ଦେଖନ୍ତୁ ସକାଳର ହାଇଦ୍ରାବାଦର ଭିଉ ମୁଁ ଆପଣଙ୍କୁ ଦେଖାଉଛି। କାଲି ଟିକେ ବର୍ଷା ହେଇଯାଇଥିଲା, ସେଥିପାଇଁ କି ପୁରା ଶୀତ ଦିନ ଭଳି ଲାଗୁଛି। ଏବେ 5:45 ସମୟ ହେଇଛି। ଦେଖନ୍ତୁ ଦୂରରୁ ଘର ଗୁଡ଼ିକ ବି ଦେଖାଯାଉନି କୁହୁଡ଼ିରେ। ପୁରା ଖରା ଦିନରେ ଶୀତର ମଜା। ଦୂରରୁ ପାହାଡ଼ ଗୁଡ଼ିକ ଦେଖାଯାଉନି ଜମା। କୁହୁଡ଼ିରେ ପୁରା କୁହୁଡ଼ିରେ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଶୀତ ଦିନ ପରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ ଆପଣଙ୍କୁ କୁହୁଡ଼ିଟା ଦେଖାଯାଉଥିବ କି ନାହିଁ। ବହୁତ ସୁନ୍ଦର ଦେଖାଯାଉଛି ପରିବେଶଟା। ଆଉ ଏଠି ଆମର ଫୁଲ ଗୁଡ଼ିକ ଫୁଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ଫୁଟିଛି। ଏଇଟା ଗୋଟେ ବଡ଼ ପାହାଡ଼, ହେଲେ ସେ କୁହୁଡ଼ିରେ ବିଲକୁଲ ବି ଦେଖାଯାଉନି। ପୁରା ଝାପ୍ସା ଝାପ୍ସା ଦେଖାଯାଉଛି। ଦେଖନ୍ତୁ କେତେ ଜୋରରେ କୁହୁଡ଼ି ପଡ଼ୁଛି। ଦୂରରୁ କିଛି ମଧ୍ୟ ଦେଖାଯାଉନି। ପାହାଡ଼ ଗୁଡ଼ିକ ଅତି ସୁନ୍ଦର ଦେଖାଯାଏ ଦୂରରୁ, ହେଲେ ପାହାଡ଼ ଜମା ବି ଦେଖାଯାଉନି। ଆଉ ବିଲ ଗୁଡ଼ିକ ଦେଖନ୍ତୁ ପୁରା ସଫା କରାହେଇଯାଇଛି। ଆଉ ଥରେ ପୁଣି ଚାଷ ହବ ବୋଲି ପୁରା ସଫା ହେଇଯାଇଛି। କେତେ ସାରା ବଣି ଉଡ଼ିକି ଆସିକି ବସୁଛନ୍ତି ବିଲରେ। ଏଠି ସବୁ କାଉମାନେ ବସିକି ରାବିବା ଆରମ୍ଭ କରିସାରିଲେଣି। ଦେଖନ୍ତୁ ଏଠି ଦୁଇଟି ମୟୂର ବୁଲୁଛନ୍ତି। ବହୁତ ଦୂରରୁ ମୁଁ ଦେଖାଉଛି, ସେଥିପାଇଁ ଝାପ୍ସା ଦେଖାଯାଉଛି। ଦୁଇଟା ମୟୂର ଏଠି ଆସି ବୁଲୁଛନ୍ତି ବିଲରେ। ଏଠି ପାଳଙ୍ଗ ଚାଷ ବହୁତ ହୁଏ। ଦେଖନ୍ତୁ କେତେ ପାଳଙ୍ଗ ଶାଗ ଲାଗିଛି। ଆଉ କିଛି ଜଣ ବସିକି ତୋଳୁଛନ୍ତି ବି ପାଳଙ୍ଗ ଶାଗ। ଗୋଟେ ଫ୍ଲାଇଟ୍ ଯାଉଛି, ସାଉଣ୍ଡ ଶୁଣୁଥିବେ, ହେଲେ କୁହୁଡ଼ିରେ କିଛି ବି ଦେଖାଯାଉନି ଫ୍ଲାଇଟ୍। ଦେଖନ୍ତୁ ଏବେ ସୂର୍ଯ୍ୟ ଆସି ଯାଇଛନ୍ତି। ପୁରା କମଳା କମଳା ରଙ୍ଗ ହେଇକି ସୂର୍ଯ୍ୟ ଦେଖାଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ ଏଠି ଗୋଟେ ଗୋଟେ ବଗ ବସିଛି। ଆଉ କିଛି ସମୟ ପରେ ଗଛ ସାରା ବଗରେ ଭର୍ତ୍ତି ହେଇଯିବେ। ଆଉ ସାଙ୍ଗମାନେ ଏତିକିରେ ମୋ ଭିଡ଼ିଓ ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ରହୁଛି। ଜୟ ଜଗନ୍ନାଥ।